ଜୀବନ ବଡ଼, କୋଭିଡ୍ 19 ପାଇଁ ସ୍ୱଚ୍ଛତା ବଡ଼। ନମସ୍କାର, ମୁଁ ରୋଜାଲି ନଣା। ଆଜି ମୁଁ କରୋନା ଭାଇରସ୍ ବା କୋଭିଡ୍ 19 ବିଷୟରେ କିଛି କହିବାକୁ ଯାଉଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ। ପ୍ରଥମେ ତ ବାସ୍ତବରେ ଟଙ୍କା ପଇସା ଠାରୁ ଜୀବନ ବହୁଗୁଣରେ ବଡ଼, ଏବଂ କୋଭିଡ୍ 19 ବି ସ୍ୱଚ୍ଛତା ବହୁଗୁଣରେ ମଧ୍ୟ ବଡ଼। କରୋନା ହେଉଛି ଏକ ଭୂତାଣୁ ଜନିତ ରୋଗ ଯାହା ବିଶ୍ୱରେ ମହାମାରୀରେ ପରିଣତ ହୋଇଛି। ଏହା ଦୁଇଟି ଶବ୍ଦରୁ ଆସିଛି, ଯାହାର ଲାଟିନ୍ ଶବ୍ଦ ହେଉଛି କରୋନା ଏବଂ ଗ୍ରୀକ୍ ଶବ୍ଦ ହେଉଛି କରୋନି। ଏହା ସର୍ବପ୍ରଥମେ 1960ରେ କୁକୁଡ଼ାମାନଙ୍କଠାରେ ଦେଖାଯାଇଥିଲା। ପରେ ଏହା ମଣିଷଠାରେ ହ୍ୟୁମାନ୍ କରୋନା 229 ନାମରେ ନାମିତ। ଏହା 2003, 2004, ପୁଣି ଏହା 2019 ଡିସେମ୍ବରରେ ଚୀନର ୱାହାନ୍ ସହରରେ ଚିହ୍ନଟ ହେଲା। ଏହା କେବଳ ମନୁଷ୍ୟ ନୁହେଁ, ପଶୁ ପକ୍ଷୀ ସମସ୍ତଙ୍କୁ ଆକ୍ରାନ୍ତ କରିପାରେ। WHO ଏହାର ନାମ କୋଭିଡ୍ 19 ଭାବରେ ନାମିତ କଲା। ଏହି ରୋଗରେ ଆକ୍ରାନ୍ତ ହୋଇ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହା ବିଶେଷ ଭାବରେ ବୃଦ୍ଧ ବ୍ୟକ୍ତି ଏବଂ ଛୋଟ ପିଲାଙ୍କ ପାଇଁ ଅତି ବିପଦପୂର୍ଣ୍ଣ। ଅନେକ କ୍ଷେତ୍ରରେ ଲକ୍ଷଣ ନ ଦେଖାଦେଲେ ମଧ୍ୟ ଅନେକ ବ୍ୟକ୍ତି କରୋନା ପଜିଟିଭ୍ ହୋଇଥାଇ ପାରନ୍ତି। ସେଥିପାଇଁ ଆମକୁ ହ୍ୟାଣ୍ଡ ସାନିଟାଇଜର କରିବାକୁ ହେବ, ସୋସିଆଲ ଡିଷ୍ଟାନ୍ସ ମାନିବାକୁ ହେବ ଏବଂ ମାସ୍କ ପିନ୍ଧିବାକୁ ହେବ। ଆମେ ଯେଉଁ ସ୍ଥାନକୁ ଯାଉଛେ ସେ ସ୍ଥାନକୁ ଗଲାବେଳେ ଯଦି ଆମେ ମାସ୍କ ପିନ୍ଧିଯିବା ତେବେ ଆମେ ସେ ରୋଗରେ ଏତେ ସଂକ୍ରମିତ ହେବା ନାହିଁ। ସାମାଜିକ ଅବସ୍ଥା ବି ବ୍ୟତିଗ୍ରସ୍ତ ହୋଇଉଠିଛି। ବେକାରୀ ସମସ୍ୟାକୁ ଏହା ଆହୁରି ତ୍ୱରାନ୍ୱିତ କରିଛି। ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। କରୋନା ଭାଇରସର ଉପଯୁକ୍ତ ମେଡିସିନ୍ ନ ବାହାରିଥିବାରୁ ଲୋକଙ୍କ ମନରେ ଆହୁରି ଭୟ ସୃଷ୍ଟି ହେଉଛି। ମୋ ମତରେ ଆମେ ସମସ୍ତ ବ୍ୟକ୍ତି ଭୟ ନ କରି ନିଜ ଘରେ ନିଜେ ସୁରକ୍ଷିତ ହୋଇ ରହିବା ଆବଶ୍ୟକ ଏବଂ ସଚେତନ ରହିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ସରକାରଙ୍କ ତରଫରୁ ହେଉଥିବା ଏହି ସଚେତନତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଥିପାଇଁ ଅର୍ଥବ୍ୟବସ୍ଥାରେ ମଧ୍ୟ ମାନ୍ଦାବସ୍ଥା ଦେଖାଯାଉଛି। ସେ ମୁଁ ଏତିକି କହିବି, ଏହି କରୋନା ଭାଇରସ୍ର ଭ୍ୟାକ୍ସିନ୍ ନ ବାହାରିଲା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସଚେତନତା ରହିବା। ଯେପରିକି ଯେଉଁ ସ୍ଥାନକୁ ଆମେ ଯାଉଛେ ସେ ସ୍ଥାନକୁ ଗଲାବେଳେ ମାସ୍କ ପିନ୍ଧିଯିବା, ଆମେ ହ୍ୟାଣ୍ଡ ସାନିଟାଇଜର ବାରମ୍ବାର କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଓ ନିଜେ ସଚେତନ ରହି ନିଜ ଚତୁଃପାର୍ଶ୍ୱକୁ ସଚେତନ କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ବୈଜ୍ଞାନିକମାନେ ଏ କରୋନାର ନିରାକରଣ ପାଇଁ ଲାଗି ପଡ଼ିଲେଣି, ଆମକୁ ବି ମଧ୍ୟ ସଚେତନତା ହୋଇ ରହିବାକୁ ପଡ଼ିବ। ନିଜ ପରିବାରରେ ଆମେ ନିଜେ ମିଳିମିଶି ରହିବା, କରୋନାକୁ ଆମେ ଦୂରକୁ ପଠାଇବା। ଏତିକି ମୁଁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।